ଦୀର୍ଘ 15 ବର୍ଷ ମୋତେ ହେଲା, 15 ବର୍ଷର ପରେ ମୁଁ ଦେଖିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। 5 ବର୍ଷ ହେଲାଣି ଇଚ୍ଛା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାର, ଆଜି ଦେଖିବାକୁ ପାଇଲି। ତାଙ୍କୁ ଦେଖିକି ମନରେ ଉତ୍ସାହ ବହୁତ ବଢ଼ି ଯାଉଛି ଏବଂ ମନ ବହୁତ ଖୁସିରେ ପରି ଉଠୁଛି। ଆଜି ସେ ମଧ୍ୟ ଆମ ସହିତ ଆଲୋଚନା କଲେ, କିଛି କୋଶ୍ଚିନ୍ ପଚାରିଲେ, ଆମେ କିଛି ଆନ୍ସର ଦେଲୁ, ସେ ବି ମଧ୍ୟ କିଛି ଆନ୍ସର କହିଲେ। ତାଙ୍କୁ ଦେଖି ସେ ତ ମୋର ମନର ଗର୍ବର ପରି ଉଠୁଛି ଏବଂ ବହୁତ ଧନ୍ୟବାଦ ଲାଗୁଛି। ବହୁତ ଇନ୍ସପାୟର ହେଲା, ବହୁତ ଭଲ ଲାଗିଲା ମୋତେ। ଆଜି କେନ୍ଦ୍ରମନ୍ତ୍ରୀ ଆସିଲେ ଆମ ବିଦ୍ୟାଳୟକୁ, ଆସି ଆମ ପାଠପଢ଼ା ବିଷୟରେ ପଚାରିଲେ ଆଉ ଆମ ସ୍କୁଲକୁ କଲେ, ଆମକୁ ବହୁତ ବଢ଼ିଆ ଲାଗିଲା।